ଘନୀଭୂତ ହେଉଛି ୱେଲମାର୍କ ଲୋ ପ୍ରେସର, ଚବିଶ ଘଣ୍ଟା ଯାଏ ପ୍ରବଳ ଛେଚିବ। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା, ମାଟି ଧସିବା ସହ ଉଛୁଳିବ ନଦୀ ଜଳ। ଛଅ ଜିଲ୍ଲାକୁ ଅରେଞ୍ଜ ଓ ପନ୍ଦର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ଚବିଶ ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଛଅଟି ଜିଲ୍ଲାକୁ ଅରେଞ୍ଜ ଓ ପନ୍ଦରଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ସାଂଘାତିକ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ମାଟି ଧସିବା ସହ ନଦୀ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସହ ଯୋଗାଯୋଗ ବିଚ୍ଛିନ୍ନ ହେବ। କାଲିଠୁ ଉତ୍ତର ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ, 70 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ରାଜ୍ୟରେ ଏବେ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ୱେଲମାର୍କ ଲୋ ପ୍ରେସର ସହ ସୃଷ୍ଟି ହୋଇଥିବା ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗରେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ସାଇଡ୍ରେ ଦେଖାଉଛି, ଯଦି ସେ ସିଷ୍ଟମ୍ ଫର୍ମ ହେଲା ଆପଣଙ୍କର ସେଇ ଉତ୍ତର ଓଡ଼ିଶା ସେଣ୍ଟ୍ରାଲ ଓଡ଼ିଶା ପୋର୍ସନରେ ବର୍ଷାର ପରିମାଣ ଅଧିକ ରହିବ, ଉତ୍ତର ଓଡ଼ିଶାରେ ବି କିଛି ହେବ। ଚଳିତ ମୌସୁମୀ ସିଜନରେ ମୋଟ 2 ଲଘୁଚାପ ସୃଷ୍ଟି ହୋଇଛି। 2 ଯାକ ସ୍ଥଳଭାଗରେ ସୃଷ୍ଟି ହୋଇଥିବା ବେଳେ ଏଯାଏ ବଙ୍ଗୋପସାଗରରେ ଗୋଟିଏ ବି ଲଘୁଚାପ ସୃଷ୍ଟି ହୋଇନାହିଁ। କିନ୍ତୁ ବର୍ତ୍ତମାନ ସକ୍ରିୟ ଥିବା ଲଘୁଚାପ ଗତ 3 ହେବ ଓଡ଼ିଶାରେ ପ୍ରଭାବ ପକାଇଥିବା ବେଳେ ଆସନ୍ତା 3-4 ଯାଏ ମଧ୍ୟ ତା'ର ପ୍ରଭାବ ରହିବ। 15 ଦକ୍ଷିଣ ଓଡ଼ିଶାରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 16 ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଯାଜପୁର ଆଦି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 20-30 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ 16 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ୱେଲମାର୍କ ଲୋ ପ୍ରେସର ଏରିଆ ଯୋଉ ଥା କାଲ ସାଉଥ କୋଷ୍ଟାଲ ଓଡ଼ିଶା ଆଣ୍ଡ ନେବରହୁଡ ଏରିଆ ମେ ପର୍ସିଷ୍ଟ କର ରହେ ତୋ ଇସକା ପ୍ରଭାବ ମେ ଅଗଲା 24 ଆୱାର୍ସ ମେ ମୋଷ୍ଟ ଅଫ ଦ ପ୍ଲେସେସ ମେ ହାଲକା ସେ ମଧ୍ୟମ ବାରିଶ ଆର୍ ହେଭି ଟୁ ଭେରି ହେଭି ରେନଫଲ କୁଛ ଡିଷ୍ଟ୍ରିକ୍ସ ମେ ହୋନେ କା ଚାନ୍ସେସ ହେ ଫିର କାଲ 14, 15, 16 ମେ ବି ମୋଷ୍ଟ ଅଫ ଦ ପ୍ଲେସେସ ମେ ହାଲକା ସେ ମଧ୍ୟମ ବାରିଶ ଆର୍ ହେଭି ଟୁ ଭେରି ହେଭି ରେନଫଲ ବି ଏକ ଜାଗା କରକେ କୁଛ କୁଛ ଡିଷ୍ଟ୍ରିକ୍ସ ମେ ହୋନେ କା ଚାନ୍ସେସ ହେ। ଅନେପଟେ ଦେଶର ବିଭିନ୍ନ ସ୍ଥାନରେ ବି ପ୍ରବଳ ବର୍ଷା ଲାଗି ରହିଛି। ଅଧା ଦେଶ ଜଳମୟ, ମହାରାଷ୍ଟ୍ର, ଗୁଜରାଟ, ତେଲେଙ୍ଗାନା, ହିମାଚଳରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।